Light, camera, action, cut, retake, ଏସବୁ ତ ସିନେମା ଦୁନିଆର କଥା, ଯେଉଁ ଦୁନିଆ ଭିତରେ ତିଆରି ହୁଏ କଳାକାର। ଆଉ ଗୋଟେ କଳାକାର ସେତେବେଳେ ଷ୍ଟାର, ସୁପରଷ୍ଟାର, ସେଲିବ୍ରିଟି ଏମିତି କିଛି ପରିଚୟ ପାଏ, ଯେତେବେଳେ ତା ପାଖରେ ଥାଏ ଅଗଣିତ ଦର୍ଶକମାନଙ୍କ ଅସୀମିତ ଭଲ ପାଇବା ଆଉ ତା ଫ୍ୟାନ୍ମାନଙ୍କ ନିଃସର୍ତ୍ତ ସମର୍ଥନ। ଆଜି ଆମେ ଯାହା କଥା କହୁଛୁ, ସେ ନିଜକୁ କମ୍, ତାଠୁ ଅଧିକ ଭଲ ପାଆନ୍ତି ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ। ଆଉ ଯେଉଁ ଭଲ ପାଇବା ତାଙ୍କୁ ସୁଦୂର ବାଲେଶ୍ୱରର ଚନ୍ଦନେଶ୍ୱରରୁ ଟାଣି ଆଣେ କଟକ ଭୁବନେଶ୍ୱରକୁ, ଅନୁଭବଙ୍କୁ ଟିକେ ଦେଖିବାକୁ, ଟିକେ କଥା ହେବାକୁ। ସେ ଚିନ୍ମୟ, ଅନୁଭବଙ୍କ ସବୁଠୁ ବଡ଼ ଫ୍ୟାନ୍। 2010ରୁ ଦଶମ ପାସ୍ କରିବା ପରେ ଅନୁଭବଙ୍କ ଅଭିନୟ ତାଙ୍କୁ ମତୁଆଲା କରେ। ଦେଖା ହୁଅନ୍ତି ଅନୁଭବଙ୍କ ସହିତ ଅଭୟ ଫିଲ୍ମର ପ୍ରିମିୟରରେ, କଥା ହୁଅନ୍ତି ତାଙ୍କ ସହିତ। ବୋଧେ ପ୍ରଥମ ଦେଖାରୁ ଚିନ୍ମୟଙ୍କ ଭିତରେ ଥିବା ଭଲ ପାଇବାକୁ ବୁଝିପାରନ୍ତି ଅନୁଭବ। ଆଉ ତା ପରଠୁ ହଜାରେ ଗହଳି ଭିତରେ ଥିଲେ ବି ଅନୁଭବଙ୍କ ପାଟିରେ ସେଇ ଚିନ୍ମୟ ଡାକ ତାଙ୍କୁ ଦୁନିଆର ସବୁ କିଛି ମିଳିଗଲା ପରି ଲାଗେ ବୋଲି କହନ୍ତି ନିଜେ ଚିନ୍ମୟ। ଅନୁଭବଙ୍କ ପ୍ରତି ଥିବା ଭଲ ପାଇବାକୁ ବ୍ୟକ୍ତ କରିବା ପାଇଁ ତାଙ୍କ ପ୍ରଚେଷ୍ଟାରେ ତିଆରି କରିଥିଲେ ଅନୁଭବ ଫ୍ୟାନ୍ ନାଁରେ ଗୋଟେ ଗୀତ। ଆଉ ତା ପରଠୁ ଚିନ୍ମୟ ହେଇଗଲେ ଅନୁଭବଙ୍କ ଜବରଦସ୍ତ ଫ୍ୟାନ୍। ଖାଲି ସେତିକି ନୁହଁ, ଅନୁଭବ ଯୋଉଠି ଚୁଟି କାଟନ୍ତି, କାଳେ ସେଇଠି ଚୁଟି କାଟିବା ପାଇଁ ବାଲେଶ୍ୱରରୁ ଭୁବନେଶ୍ୱର ଆସନ୍ତି ନିଜେ ଚିନ୍ମୟ। ଏମିତି ଆହୁରି ଅନେକ କଥା ଅଛି ତାଙ୍କ ଭିତରେ, ଆହୁରି ଅନେକ ଭଲ ପାଇବା ଭରା କାହାଣୀ ଅଛି ଚିନ୍ମୟଙ୍କ ଭିତରେ। ଆମେ ଏମିତି ଅନେକ କିଛି କଥା ଚିନ୍ମୟଙ୍କ ଠାରୁ ହାସିଲ କରିଥିଲୁ ଆମ କ୍ୟାମେରା ଆଗରେ। ସବୁ କିଛି ଶୁଣି ସାରିଲା ପରେ ଆପଣମାନେ ଭାବୁଥିବେ, ଏଇଟା ପାଗଳାମି ନୁହେଁ ତ ଆଉ କ'ଣ? ଆପଣଙ୍କ ଭାଷାରେ ଏଇଟା ପାଗଳାମି ହେଇପାରେ, ହେଲେ ସେମାନଙ୍କ ପାଇଁ ଏଇଟା ତ ସାର୍ଟିଫିକେଟ୍। ଥରେ ଭାବି ଦେଖନ୍ତୁ ତ, ଗୋଟେ କଳାକାର ତା ଜୀବନରେ ସେଲିବ୍ରିଟି ହେଲା ପରେ ବହୁତ କିଛି ପାଏ, ହରାଏ ମଧ୍ୟ। ହେଲେ ଚିନ୍ମୟଙ୍କ ଭଳି ମତୁଆଲା ଦର୍ଶକ କ'ଣ ପାଆନ୍ତି? କିନ୍ତୁ ନା, କିଛି ପାଆନ୍ତୁ କି ନ ପାଆନ୍ତୁ, ତାଙ୍କ ଆତ୍ମସନ୍ତୋଷ ସେମାନେ ପାଆନ୍ତି, ତାଙ୍କ ଖୁସିକୁ ସେମାନେ ପାଆନ୍ତି। ନ ଗାନ୍ତୁ ପଛକେ ଗୀତ, ନ ଲେଖନ୍ତୁ କବିତା, ନ କରନ୍ତୁ ଅଭିନୟ, ନ କରନ୍ତୁ ନୃତ୍ୟ, ନ ଜାଣନ୍ତୁ କିଛି, ହେଲେ ସେମାନେ କଳାକୁ ଭଲ ପାଆନ୍ତି, କଳାକାରକୁ ଭଲ ପାଆନ୍ତି। ସେଥିପାଇଁ ତ ସେମାନେ ବି ଜଣେ ଜଣେ କଳାକାର, ଯୋଉଥିପାଇଁ ଦୁନିଆ ତାଙ୍କୁ ବେଳେବେଳେ ପାଗଳର ଆଖ୍ୟା ଦିଏ ସତ, ହେଲେ ସେମାନେ ଫ୍ୟାନ୍ ତାଙ୍କ ଫେଭରାଇଟ୍ ଷ୍ଟାରଙ୍କ ପାଇଁ।